তুই জিজ্ঞেস এরে আরে ঋষি তো সে ঠিয়া হয়েছেন মন্দির যাওয়া পাইটি ମୋତେ ତ ବଦମାସ ପିଲା ସକାଳୁ ମୁଁ ଚବ ଚବ ହେଲି ମୋ ମୁଣ୍ଡ କ'ଣ ହେଲାଣି ନାନା ଠିଆ ହେଇଛୁ ମନ୍ଦିର ଯିବୁଟି ଗୁଗୁ ଏମ୍ ଫୋନ୍ଟା ନେଇଯିବୁଟି ମାଆକୁ ଦେଇଦେବୁ ଦୁଇଟା ଯାକ ଦୌଡ଼ା ଦୌଡ଼ି ହେଇ ପଳେଇଲି ହେଲା ଦୁଇଟା ଯାକ ଏକାଠି ଖାଉଥିଲେ ଏ ବାବା ଏ ଫୋନ୍ଟା ନେଇଯା ମାଆର ବା ଗୋଡ଼ିଆ ଗୋଡ଼ି ହେଲେ ଜଣକୁ ନେଇଯିବାକୁ ହିଁ ପଡ଼ିବ କ୍ଷେପେ ସହିଲା ସେମାନଙ୍କର ସେମାନଙ୍କୁ ଯାଉଛି ପଳେଇଲନି ଦୌଡ଼ା ଦୌଡ଼ି ହେଇକି ଏଇ ଏଇ ଫୋନ୍ଟା କେଉଁଠୁ ନେଲୁ କେଉଁଠୁ ପକେଇଲୁ ଯା ଫୋନ୍ ତୋ ଯା ଗାଧେଇକି ତୁ ମନ୍ଦିର ଯିବୁଟି ପଚାଶ ଥର ଗୋଟେ କଥା କ'ଣ କହିହବ ତଳକୁ ନା ଖୁଡ଼ି ତାକୁ ରଖିଥବ ରାଜା ଯାଇନାହାନ୍ତି ଆଜି କଣ ଏତେ ଲେଟ୍ ହେଲାଣି ଏଇ ଶୁଣୁ ଏଠି ତେଲ ଅଛି ଲଗେଇକି ଯା ଡ୍ରେସ୍ ଧୋଇ ଦେଇଥିବ ମୁଁ ପଛରେ ଧୋଇଦେବି ଗାଧେଇକି ଡ୍ରେସ୍ ପିନ୍ଧିକି ତଳକୁ ଯାଏ ନାନା ଠିଆଇଛନ୍ତି ଶୁଣୁନାହାନ୍ତି ଛୁଆରିଆ କିଏ ନମସ୍କାର ୱେଲକମ୍ ଟୁ ମାଇ ଚ୍ୟାନେଲ୍ କେମିତି ଅଛନ୍ତି ଆଶା କରୁଛି ଭଲ ଥିବେ ମୁଁ ଭଲ ଅଛି ଏବେ ଚାଲିଲେ ଆଜିର ଭିଡ଼ିଓ ଷ୍ଟାର୍ଟ କଲି ସିଏ ଆମକୁ କବାଟ ବି ଦେଇଦେବେ ମୁଁ ତାକୁ ଖୋଇବା ଭିତରେ କବାଟ ଦେଇଦେଉଛି ହେଲା ଦୋକାନକୁ ଯିବ କଣ ହଉଛି ପାଗଳ ଭଳିଆ ହଉଛି ଆଜି ସ୍କୁଲ ଛୁଟି ନା ଜେଜେ ପଳେଇଲେ ଦୌଡ଼ା ଦୌଡ଼ି ବସନ୍ତି ଗୁଗୁ ଶୋଇପଡ଼ିଛି ରିଷିକି ଡାକିଲି ପାଠ ପଢ଼ିବାକୁ ଆସିଲା କହିଲା ମୋତେ ନାନା ଡାକୁଛନ୍ତି ମୁଁ ଯାଉଛି ତଳକୁ ଆମର ଏଠି ଯେଉଁ ପଡ଼ିଛି ମେଳନରେ ଲଟ୍ରି କହିଲା ନାନାଠୁ ପାଞ୍ଚ ଟଙ୍କା ନେଇକି ଯାଇଛି ଲଟ୍ରି ଉଠେଇବ ଆସିବ ଏବେ ଦେଖାଯିବ କ'ଣ ଲଟ୍ରି ଉଠେଇକି ଆସିଛି ତାକୁ ମୁଁ ପଇସା ଦେଲିନି ମୋତେ ମାଗିଲା ଯାଇକି ନାନାଠାରୁ ନେଇକି ଯାଇଛି ଜୁନ ଦିତେଟା କେତେ ଟଙ୍କା ଦେଇଥିଲା କୋଡ଼ିଏ ଟଙ୍କା ଦେଇଥିଲେ କୋଡ଼ିଏ ଟଙ୍କା ତୁ କ'ଣ କଲୁ କ'ଣ କେତେ ଟଙ୍କା ଉଠିଲା ବାର ଟଙ୍କା ଉଠିଲା ତାପରେ ଆଉ କ'ଣ ଆଣିଲୁ ଆଉ ଚୁଇକମ କେତେ ଟଙ୍କା ପାଞ୍ଚ ଟଙ୍କା ପାଞ୍ଚ ଦୁଇ କେତେ ହେଲା ସାତ ସାତ ବାର ପାଞ୍ଚ ସତର ଆଉ ତିନି ଟଙ୍କା ଆଉ ତିନି ଟଙ୍କା ତୁ ବା ମୋତେ କହିଲୁ ପାଞ୍ଚ ଟଙ୍କା ନେବି ମୋତେ ପଳେଇଲା ସେ ଜିରୋ ଉଠୁଛି କେଠି ଜିରୋ ଉଠିଲା ମୁଁ ଆଚ୍ଛା ବାର ଟଙ୍କା ଉଠେଇଲି ଦଶ ଦଶରେ ଆଉ ଦୁଇ ତାଙ୍କର ଲାଭ ନଥାଏ ତ କ'ଣ ସେ ବେପାର କରୁଛନ୍ତି ଗୋଟେ ଦେଇଛନ୍ତି ଗୋଟେ ଗୋଟେ ଯୋଉ ଛତା ଇଏ ଆଉ ଗୋଟେ ସୁନା ଗହଣା ହଁ ତତେ ପୁରା ଜୁଏଲେରୀ ଆଣିକି ଦେଇଦେବେ ସୁନା ଗହଣା ପାଗଳ ହେଇଯାଇଛୁ ତୁ ହେଲା ହଁ କ୍ଲିପି ଟିକିଲି ଏ ପଇସା ନେଇ ଏଇ ଏକଡ଼ା ହଉଛି ନା ତ ଲଟେରୀରେ ତୁ ବଡ଼ ଲୋକ ହେଇଯିବୁ ଆଉ ହେଲା ହାରଟା ତ ସ୍ତ୍ରୀ ବି ଆଉ ମୋ ପାଇଁ
ଇସ୍ କି କଥା, ମୋ ପାଇଁ ହାର ନେଇ ଆସିଥାନ୍ତୁ। ଦେଖେ ଭାଇ ପଇସା ଦେଇ ଲଟେରୀ ଖେଳି ଆସିଛି, ଆଉ ଦିନେ ଏମିତିଆ ଖେଳ ଖେଳିବୁନି, ମତେ ଖେଳ ପସନ୍ଦ ନୁହେଁ। ହେଲା, ସମସ୍ତେ ଖେଳିଲେ କ'ଣ ହବ, ସମସ୍ତେ ସିଏ ସେଇ ସକାଶେ ତା ବେପାର କରୁଛି। ହେଲା, 5 ଟଙ୍କା ଦେବ, 15 ଟଙ୍କା ଉଠିବ, ଲୋଭ ଦେଖିବ, କିନ୍ତୁ ପଇସା ବୁମ୍ବର ଗୋଟାଏ ଖାଇଦେବ, ବୁମ୍ବର ଗୋଟିଏ ଖାଇଛୁ, ମିଛ କଥା ମତେ କହୁଛୁ। 5 ଟଙ୍କା ପ୍ୟାକେଟ ଆଣିଛୁ, ସେଟା ସବୁ ଖରାପ ଜିନିଷ। ହେଲା, ତତେ ଏଇଠି ମୁଁ ପାଠ ଦେଲି, ଚାଲିଲା ମୁଁ ଲଟେରୀ ଖେଳ ଖେଳିବାକୁ, ବଦମାସ ପିଲା। ହଉ ହଉ ପାଠ ପଢ଼, କୁଆଡ଼େ ଯାଉଛୁ, ଫେରେ ଚୁଇ କ'ଣ ଫୋପାଡ଼ି ଦେଉଛୁ, ଦେଖ କେମିତି ହେଉଛି ମିଛରେ। ପଇସା ନେଇ ଲଟେରୀ ଖେଳି କିଛି 12 ଟଙ୍କା ଉଠିଲା, 20 ଟଙ୍କା ନେଲା, 12 ଟଙ୍କା ଉଠିଲା, ଆଉ କ'ଣ ବୁମର ନେଇକି ଆଇଲା ଭାଇ ମିଛୁଆ। ଆଜି ହେଉଛି ଓଡ଼ିଆ ନବବର୍ଷର, ଆଜି ହେଉଛି ଓଡ଼ିଆ ବର୍ଷର ନବବର୍ଷ, ଆଜି ନୂଆ ବର୍ଷ, ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆର ନବବର୍ଷ, ତୁ ସେ ସବୁ ଦେଖା ନା, ସେଇଟା ସବୁ ବାଜେ ଜିନିଷ, ପଣା କରି ଆସେ ନା ନା, ସେଠି କଦଳୀ ଅଛି, ଯୋଡ଼େ କଦଳୀ ଖାଇବୁ ଖାଇବୁ, ପଣା ପିଇବୁ, ପଣା ବନେଇବା ଆଉ ପିଦେ, ତୁ ଖାଇବୁ, ରେଡ଼ି ହେଇଯାଉ ଖାଇବୁ। ବେଲ, ନଡ଼ିଆ, କଦଳୀ, ଛେନା, ଗୁଗୁ ତୁ ପଳେଇ ଆସେ, ମୁଁ ଜାଣିଛି ଗୁଗୁର ଭାରି ଫେଭରେଟ୍ କଦଳୀ, ସେ ସେଇଟା ସେ କଦଳୀ ଖାଇବ। ଚାଲ ଷ୍ଟାର୍ଟ କରିବା ପଣା। ଜମା କେଉଁଠି ସ୍ଥିର ହେଇକି ରହିବ, ହେଇଗଲା ପରେ ଆଉ ସବୁ
ଖାନା ପିଇବ କହିଲା କହିଲା ଆସିକି ହାର ବା ଲକ୍ଷ୍ମୀ କଥା ମୁଁ କହିଲି ହାରଟା ଲଟ୍ରି ହାର ପଡ଼ିବ ଏ ବାବୁ ଆଉ ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଛି ନାଇଁ ବରଫ ଥଣ୍ଡା ହେଇଯିବ ସମସ୍ତେ ନାଇଁ ନାଇଁ ବରଫ ପଡ଼ିବନି ମୋ ଓଡ଼ିଆ ଖାଇବେ ବରଫ ପଡ଼ିବ ହେଇଗଲା ଆମର ପଣା ହଉ ପଣା ପିଇବ କିଏ ସେ ଗୁଗୁ ତୁ ପାଣି ପାଇବୁ ଆଉ ଖାଲି କଦଳୀ ଖାଇବୁ ହେଇଗଲା ଆମର ପଣା ରୋଷେଇ ପ୍ରାୟ ସବୁ ସରିଗଲାଣି ଆଉ ଅଳ୍ପ ଖାଲି ଭାତଟା ହବ ଶାଗ ଭଜା ହବ ସିଝା ଚକଟା ହବ ଅରୁଆରେ ଫୁଟିଆ ହେଇଯାଇଛି ଏଇଟା ଛୁଆଙ୍କର ଡାଲମା ଏଇଟା ଖଟା ପାମ୍ପଡ଼ ଛଣା ହେଇକି ଛୁଆ ହେଇଛି ହଁ ସେପଟେ ଚୁଲିରେ ଡାଲମା ସେଇଯାଇଛି ସରିଯାଇଛି ଆଉ ଭାତ ବସିଛି ଶାଗ ଧୁଆ ହେଉଛି ଶାଗ ଭଜା ହେବ ଆଜି ସବୁ ଅରୁଆ ଆଉ କେତେ ଗରମ ହେଉଛି ବାବା ଚାଲ ପାଣି ପିଇବୁ ଏତେ ଜୋରରେ ଗରମ ହେଉଛି ସେଥିପାଇଁ ଆଇଲି ହେରି ତାପରେ ରିଷିକି ଗୁଗୁକୁ ପାଣି ପିଇବାର ଅଛି ପାଣି ପିଇବ ଆଉ ଶାଗଟା ଭଜା ହେବ ଶାଗ ଖୁଡ଼ି ଧୋଉଛନ୍ତି ଭଜା ହେଇନି ଭଜା ହେବ ଟିକେ ବସି ପଡ଼ିବା ଆଉ ବସି ପଡ଼ିଲେ ଭଲ ଲାଗିବ ହେଇ ତୋର ଆଜି କ'ଣ ମୁଡ଼ ଅଛି ଝଡ଼ାଝଡ଼ି କରିବାରେ ଆଜି ବା ଗୁରୁବାରକୁ ସଂକ୍ରାନ୍ତି ସେ ସବୁ ଝଡ଼ାଝଡ଼ି ସଜଡ଼ା ସଜଡ଼ି ହଉ ଆକୁ ଝାଡ଼ି ସାରିଲା ପରେ ଅନେଇଲୁ ଗୁଗୁ ଉପରେ ପୁରା ଫୋପଡ଼ା ଫୋପଡ଼ି କରିଛୁ ସବୁ ସବୁ ତାକେ ସେଇଟା ନାଇଁ ସେଇଟା ଭଲ ଦେଖାଉନି ନା ଏଇଟା ଭଲ ଦେଖାଉନି ଉଠା ଏଇଠି ବା ତିନିଟା ପଡ଼ିଥିଲା ଆଉ ଗୋଟେ ଏ ହେ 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 କୁ ତୁ ଉଠିଯା ଉଠିଯା ହେ କୁନୁ କୁଆ ଯାଉଛୁ ନାଇଁ ତାକୁ ମୁଁ ସକାଳେ ଧାଡ଼ିଥିଲି ଶୋଇଥାନ୍ତା ଯେତେବେଳେ ନାନା ଯେମିତି ଦେଖେ ଶୁଣିଲା ମୁଁ ଯିବି ହେଲି ଆମର ଖାଇବା ଷ୍ଟାର୍ଟ ହେଲା ଆମର ଏଣ୍ଡ ହେଲା ଆମେ ଲାଷ୍ଟରୁ ଖାଇଲୁ ବାପା ସେଠି ବସିକି ଖାଉଛନ୍ତି ବାବା ଆଉ କ'ଣ ଦିଆହବ ମୋତେ ଦିଆହେଲା ଚକଟା କରିବା ଚକଟା ଦାୟିତ୍ୱଟା ଝୁଲେ ନେଇକି ଯିବେ ତମ ଘରକୁ ଏ ବାବୁନୁ ରେଡ଼ି ହେଇଛେ ଟିଉସନ୍ ଯିବୁ ମେଘ ଆଇଲାଣି ଛାଡ଼ିଦେଇ ଆସିବେ ନାନାର ବ୍ୟାଗ୍ ବସିଛନ୍ତି କୁଆଡ଼େ ନେଇକି ଯାଇଛନ୍ତି କୁଆଡ଼େ ନିଅ ନାନା ହେଲମେଟ୍ଟା ନିଅ ବାପାଙ୍କୁ ଦେବ ମେଘ ଭାଙ୍ଗିଯିବ ମେଘ ହବନି ନାନା ଟାଟା
ଫେର ନାନା କୁଆଡ଼େ ଗଲା ଆଗକୁ ହଉ ନାନା ଯାଅ, ମେଘ ଆସିଲାଣି, ଯାଅ ହରି। ତମେ ସବୁ ବ୍ୟାଗ୍ ତକ ଆଗେ ରଖିଦେଲ, ଗୋଡ଼ ରଖିବ କେଉଁଠିଆ? ନାନା ଗୋଟେ ବ୍ୟାଗ୍ ଦେଇଦେଇଥାନ୍ତ ନା କାଟା। ଏ ରିଷିକି ଡାକିକି ଗଲି ତଳକୁ, ନାନା ଯାଉଛନ୍ତି ହେଲି ହେଲା। ବାବା ଡ୍ରେସ୍ ଚେଞ୍ଜ କରୁନୁ, ମୁଁ ଆସିଲା ବେଳକୁ ଫେରି ଶୋଇଛି। ରିଷିକି ଡାକିକି ଗଲି ତଳକୁ, ନାନା ଯାଉଛନ୍ତି ହେଲି କାଲି ତ ମୁହଁ ହାତ ଧୋଇତେ ଟିଉସନ୍ ଯିବୁ ଡାକିଲେଣି। ମୁଁ ନାନାକୁ ଛାଡ଼ିକି ଆସିଲା ବେଳକୁ ଶୋଇଛି, ଫେର ତାକୁ ବାଡ଼ି ପାଟିଗଲି, ଉଠିକି ଡ୍ରେସ୍ ପିନ୍ଧିକି ଗଲା ଟିଉସନ୍ ଗଲା। ଆଉ ରୁମ୍ରେ ଗୁଗୁ ଶୋଇଛି, କଥା ହେଲେ ଉଠିଯାଉଛି। ମୁଁ କହିଲି ଶୋଇ ପଡ଼ୁନୁ, ସେ ଉଠିଲେ ମୋତେ ଭାରି ହଇରାଣ କରିବ। ଆଜି ମେଘ ବି ଉଠିଛି, ଆମର ସେପଟେ ବାଜୁଛି ମେଳନ ଜାଗାରେ ମେଳନ ପାଇଁ। ନାନା ଆଜି ରହିଥାନ୍ତେ, କାଲି ଯାଇଥାନ୍ତେ, କାଲି କ'ଣ ପ୍ରତିଭ ବୋଲି ସେ ସେଥିପାଇଁ ଆଜି ଗଲେ ହେରି ମନା କଲେ ପ୍ରତିଭରେ କ'ଣ ଆସିବନି, ସେ ଆଜି ସେଥିପାଇଁ ଗଲେ ହେରି। ଆଉ ଆମର ଆଜି ସେପଟେ ବି ମେଳନ ହେଉଛି, ସେପଟେ ବି ମେଳନ ହେଉଛି, ଏପଟେ ଆମର ସାଧୁ ଗୋସାଇଙ୍କ ପାଖରେ ଆଉ ସେପଟେ ତାରିଣୀଙ୍କ ପାଖରେ। ଗାଁ ଫାଷ୍ଟ, ଗାଁ ଲାଷ୍ଟ, ଏପଟେ ଶୁଭା ହେଉଛି, ଏପଟେ ପାଖଟା ସେପଟେ ଟିକେ ଦୂର ଶୁଭା ହେଉନି। ଆଉ ଗୁଗୁ ଶୋଇଛି, ମୁଁ ଆସିଲି ହେରି ଟିକେ ପଦାକୁ କଥା ହେବା ପାଇଁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ।